ଆଜି ସବୁ ଜଳି ପୋଡ଼ି ଯାଇଥାନ୍ତା। ମୋ ରାଜମଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଆପଣମାନେ ଜାଣିଛନ୍ତି, ଗ୍ୟାସ୍ର ଯେଉଁଭଳି ସମସ୍ୟା ଚାଲିଛି, ତ ଗ୍ୟାସ୍ରେ ରୋଷେଇଟା ନ रुको जरा। କରିବାଟା ହିଁ ଭଲ। ତ ଆମର ବି ଘର କାମ ଏକରେ ଚାଲିଛି, ସେଥିପାଇଁ ଅଧିକ ସାରା ରୋଷେଇ କରିବାକୁ ପଡ଼ୁଛି ବୋଲି ତ ଗ୍ୟାସ୍ରେ ନ କରି ମୁଁ ଚୁଲିକି कौन है ପଳେଇଲି। ये लोग? ଯେତେ ବି ଆମକୁ କଷ୍ଟ ପଡ଼ୁନା କାହିଁକି, ଆମକୁ ତ ରୋଷେଇ କରିବାକୁ ପଡ଼ିବ। ତ ସୂର୍ଯ୍ୟର ତାପ ଯେଉଁ ମାତ୍ରାରେ ବଢ଼ୁଛି, ଛାଡ଼, ତାପରେ ଚୁଲିର ନିଆଁ ଧାସ, ତ ଦୁଇଟାକୁ ସହିକି, ବାଜି ମାରିକି ମୁଁ ରୋଷେଇ ଫାଇନାଲ୍ କରିଲି। ତା ଭିତରେ 1:30 ହେଇଗଲା। ଯେଉଁ ପ୍ରକାରର ଗରମ ହେଉଥାଏ, କହିଲେ ନ ସରେ। ତ ସେଇଟା ଆମର ପୁରା ବାହାର ଖାଲି, ତ ତା ଉପରେ କିଛି ନାହିଁ, ତ ଆମକୁ ସେଥିରେ ରୋଷେଇ କରିବାକୁ ପଡ଼ିଲା। ତ ଫାଇନାଲି ମୋ ରୋଷେଇ ସରିଲା। ଆପଣମାନଙ୍କୁ ମୋ ତରକାରୀଟା କେମିତି ଦେଖାଯାଉଛି, କେଉଁ ଭଳିଆ ଦେଖାଯାଉଛି? ମୋର ତ ବଡ଼ ଫୋନ୍, ଏତେ ଭଲ ଫୋନ୍ ନୁହେଁ, ତ ଏତେ କ୍ଲିଅର୍ ଦେଖାଯାଉନଥିବ। ତ ଭଲ ଦେଖାଯାଉଥିବ ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।